ବାଚସ୍ପତି ମହୋଦୟ, ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆସିଛି, ରାଜ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦର ଆକାଶ ଛୁଆଁ, ଲୋକ ହନ୍ତସନ୍ତ, ସରକାର ନୀରବ ଦ୍ରଷ୍ଟା, ଏହାକୁ ମୁଁ ଖଣ୍ଡନ କରୁଛି। କାରଣ ଯେଉଁ କଥା ଲେଖିଛନ୍ତି ସରକାର ନୀରବ ଦ୍ରଷ୍ଟା, ସମସ୍ତେ ଜାଣିଛନ୍ତି ସରକାର କେତେ ତତ୍ପର ଥିଲେ। ଯେତେବେଳେ ସରକାର ଏ ବିଷୟରେ ଅବଗତ ହେଲେ, ମାନ୍ୟବର ମନ୍ତ୍ରୀ ତତ୍କ୍ଷଣାତ୍ ବିଭିନ୍ନ ଜାଗାକୁ ଯାଇ ଅତର୍କିତ ଭାବରେ ପହଞ୍ଚିଥିଲେ, ତର୍ଜମା କରିଥିଲେ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିଷ୍ପତ୍ତି ଦେଇଥିଲେ। ବ୍ୟବସାୟୀମାନଙ୍କ ସହିତ ଆଲୋଚନା ବିଚାର ବିମର୍ଶ କରିକି କିଭଳି ଭାବରେ ଦରଦାମ ନିୟନ୍ତ୍ରଣ ହେବ। ବିଶେଷ କରି ଆମେ ତ ଏ ଯେଉଁ 24 ବର୍ଷରେ, ମୋର ବିଧାୟକ ବନ୍ଧୁମାନେ କହିଲେ ଆମେ 9 ବର୍ଷ ଥିଲୁ, ଏ ତ ସତ୍ୟ। ଏଇ ଯେଉଁ 9 ବର୍ଷ ଆମେ ଥିଲୁ, ଆପଣମାନେ ଆଜି ଅଛି 9 ବର୍ଷ ଆପଣମାନଙ୍କ ସହିତ ଭାରତୀୟ ଜନତା ପାର୍ଟିର ସରକାର ଥିଲା। Silence. ସେ ସମୟରେ Silence. ସେ ସମୟରେ କେନ୍ଦ୍ରର ଛାଟ ଆପଣଙ୍କ ଉପରେ ଥିଲା, ଯୋଉଥିପାଇଁ ସବୁ ନିୟନ୍ତ୍ରଣ ଥିଲା ଏବଂ ଆପଣ ସଚେତନ ହେଇ ଚଳୁଥିଲେ। ମୁରବୀ ଜଣେ ଥିଲେ। ଯେତେବେଳେ 2009 ପରେ ଆପଣମାନେ ସରକାର ଏକାକୀ ଗଠନ କଲେ, ଏକାକୀ ସରକାରର ଦାୟିତ୍ୱ ନେଲେ, ସେତେବେଳେ ଆପଣଙ୍କର ନୀତି, ଆଦର୍ଶ, ନିୟତି କିଛି ରହିଲା ନାହିଁ। ସେବେଠାରୁ ଆପଣ ମାନିଛନ୍ତି, 2014 ପରଠାରୁ ଦରଦାମ ବୃଦ୍ଧି ହେଇଛି। ସେଥିପାଇଁ ଆପଣମାନେ ହିଁ ଦାୟୀ। ସେଥିପାଇଁ 45 ଦିନ ବର୍ତ୍ତମାନ ଆସିଥିବା ସରକାର ଦାୟୀ ନୁହେଁ। ଏବଂ ଏଠି ଯୋଉ ଆଳୁ କଥା କହିଲେ, ଟମାଟୋ କଥା କହିଲେ, ପିଆଜ କଥା କହିଲେ, ଅତ୍ୟନ୍ତ ଲଜ୍ଜାକର ବିଷୟ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାର 90% ଲୋକ କୃଷି ଉପରେ ନିର୍ଭର କରନ୍ତି। ଏବଂ ଆପଣମାନେ ଏ 15 ବର୍ଷରେ କ'ଣ କଲେ? ଯୋଉ କୃଷିଜାତ ଦ୍ରବ୍ୟ ଚାଷୀମାନେ ଉତ୍ପାଦନ କଲେ, ତାର ସଂରକ୍ଷଣର ବ୍ୟବସ୍ଥା କଲେ ନାହିଁ କି ତାର ମାର୍କେଟିଂର ବ୍ୟବସ୍ଥା କଲେ ନାହିଁ। ମୁଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ଆସିଛି। ଆମର କେବଳ ପରିଚୟ ହେଉଛି କୃଷି ଏବଂ ହେଉଛି ଶିକ୍ଷା। ମୋର ଭାଇ ଜଣେ ସେଦିନ କହୁଥିଲେ ବନ୍ଧୁ ଯେ ବାଲେଶ୍ୱର ଶିକ୍ଷା କ୍ଷେତ୍ରରେ ଏକ ନମ୍ବର। ସେଥିରେ ଷ୍ଟାଟିଷ୍ଟିକ୍ସ କହୁଛି ଜଗତସିଂହପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଏକ ନମ୍ବର, ସଂସ୍କୃତିରେ ଏକ ନମ୍ବର, କ୍ରୀଡ଼ାରେ 3 ନମ୍ବର ଏବଂ ଆମେ ସବୁ କ୍ଷେତ୍ରରେ ଆଗରେ ଅଛୁ। ଯୋଉ ବିଭିନ୍ନ ସମସ୍ୟା ଆଲୋଚନା ହେଉଛି, ମୋର ପାଳି କେବେ ପଡ଼ିନଥିଲା। ଆଜି ହଠାତ୍ ଭାବରେ ଏଇ ଯୋଉ ଦର ଦାମ ବୃଦ୍ଧି ବାବଦରେ ଆଜି ପଡ଼ିଛି, କହିବାର ସୁଯୋଗ ପାଇଛି, ସେଥିପାଇଁ ବାଚସ୍ପତି ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଏବଂ ଆମ ସରକାର, ଏଠି ପୂର୍ବତନ ମନ୍ତ୍ରୀ ମହୋଦୟ କହୁଥିଲେ କାହିଁକି ଉତ୍ତରପ୍ରଦେଶରୁ ଆଳୁ ଆଣିବାର ବ୍ୟବସ୍ଥା କରା ନଯାଉଛି। ଆପଣମାନେ ଜାଣି ରଖିବା ଦରକାର, କୁଇଣ୍ଟାଲ ପିଛା ଯେତେବେଳେ ୱେଷ୍ଟବେଙ୍ଗଲରୁ ଆଳୁ ଆସୁଛି, ଆମକୁ 100 ଟଙ୍କା ଚାର୍ଜ ପଡୁଛି। ଯେତେବେଳେ ଉତ୍ତରପ୍ରଦେଶରୁ ଆଣିବା ବ୍ୟବସ୍ଥା କରିବାକୁ ପଡ଼ିବ, 400 ଟଙ୍କା ପଡ଼ିବ। ଯଦି ଆମେ ପଞ୍ଜାବରୁ ଆଣିବା, ଆମକୁ 500 ଟଙ୍କା ପଡ଼ିବାକୁ ପଡ଼ିବ। ଏଇ ଯୋଉ ବ୍ୟବସ୍ଥାଟି ହେଲା, ଆପଣମାନେ ଜାଣି ରଖିବା ଦରକାର, ଯେତେବେଳେ ଏଠି ବି ଓଡ଼ିଶାରେ ମଧ୍ୟ 10 ଟଙ୍କା ଆଳୁ ଥିଲା କିଛି ମାସ ତଳେ ଏବଂ ଏବେ ଯୋଉ ଦରଦାମ ବୃଦ୍ଧି ହେଲା, ୱେଷ୍ଟ ବେଙ୍ଗଲରେ ଯେତେବେଳେ 30 ଟଙ୍କା ହେଲା ଏବଂ ଓଡ଼ିଶାରେ ଯେତେବେଳେ 30 ଟଙ୍କା ହେଲା, ୱେଷ୍ଟ ବେଙ୍ଗଲର ଲୋକମାନେ, ବ୍ୟବସାୟୀମାନେ ଆନ୍ଦୋଳନକୁ ଓହ୍ଲେଇଲେ, ଗାଡ଼ି ଅଟକେଇଲେ ଯେ ଯଦି ଆମେ ଏକ୍ସପୋର୍ଟ କରିଦେବା, ଆମେ ଯଦି ଏକ୍ସପୋର୍ଟ କରୁଛେ, ଆମର ଦରଦାମ ବୃଦ୍ଧି ହେଉଛି। ତେଣୁ ସେମାନଙ୍କ ପାଇଁ ଆଜି ଏଇ ଯୋଉ ବ୍ୟବସ୍ଥା ହେଇଛି, ସେଥିପାଇଁ ସାଙ୍ଗେ ସାଙ୍ଗେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସିଧାସଳଖ କରିଥିଲେ, କୌଣସି ଚିଠି ଲେଖି ନଥିଲେ। ଆମର ଯୋଗାଣ ଖାଉଟି ମନ୍ତ୍ରୀ ନିଜେ ଯାଇଥିଲେ, ନିଜେ ଯାଇଥିଲେ, ଘର ଭିତରେ ନଥିଲେ, କୌଣସି ଲୋକକୁ ପଠେଇ ନଥିଲେ ମଞ୍ଚ ବାନ୍ଧିବା ପାଇଁ, କୌଣସି ଲୋକକୁ ପଠେଇ ନଥିଲେ ଯାଇକିରି ଦରଖାସ୍ତ ଆହ୍ୱାନ କରିବା ପାଇଁ। ତେଣୁ ଆମର ଆପଣମାନେ ଜାଣି ରଖିବା ଦରକାର, ମୋର ଭାଇ ଏଠି କହୁଥିଲେ ଯେ ପେଟ୍ରୋଲିୟମ ମନ୍ତ୍ରୀ କହିଥିଲେ ଯେ ହେଉଛି ରାଜ୍ୟ ଚାହିଁଲେ ତାର ହେଉଛି ମୂଲ୍ୟ କମି ପାରିବ। ଆପଣମାନେ ଜାଣି ରଖିବା ଦରକାର, ସେ ସମୟରେ ଶୁଣନ୍ତୁ, ସେ ସମୟରେ କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାର ଅଧିକ ଟିକସ ନେଉଥିଲେ 1 ଲିଟର ପେଟ୍ରୋଲ ଏବଂ ଡିଜେଲ ପିଛା। ଏବଂ କେନ୍ଦ୍ର ମନ୍ତ୍ରୀ କହିଲା ପରେ ଅନ୍ୟ ରାଜ୍ୟମାନେ କମେଇଲେ, ଓଡ଼ିଶା ରାଜ୍ୟ ତତ୍କାଳୀନ ସରକାର କମେଇ ନଥିଲେ, ଯୋଉଥିପାଇଁ ତେଲ ରେଟ୍ ମାନ୍ୟବର କମି ନଥିଲା। ବିଧାୟକ। କମିବ, କମିବ 45 ଦିନରେ। ଶୁଣନ୍ତୁ, 45 ମାନ୍ୟବର ଦିନରେ ବିଧାୟକ ଯାହା ସାରିବେ। ଐତିହାସିକ ନିଷ୍ପତ୍ତି ନିଆଯାଇଛି, ମୁଁ ତ ସମୟ ଅଭାବରୁ ଯାଉନାହିଁ। ଆପଣମାନେ ଡରିଥିଲେ, ଆପଣମାନେ ଡରିଥିଲେ ଚାରିଦ୍ୱାର ଖୋଲିବା ପାଇଁ। ଆପଣମାନେ 100 ଟଙ୍କା।